ଆଜି ଆମେ ସୌରମଣ୍ଡଳ ବିଷୟରେ କିଛି ଜାଣିବା। ସୌରଜଗତର ମୁଖ୍ୟ ସୂର୍ଯ୍ୟ। ସୂର୍ଯ୍ୟାଲୋକ ପୃଥିବୀରେ ପହଞ୍ଚିବାକୁ କେତେ ମିନିଟ୍ ସମୟ ନିଏ? 8 ମିନିଟ୍। ନୀଳଗ୍ରହ କାହାକୁ କୁହାଯାଏ? ପୃଥିବୀକୁ। ସକାଳ ଓ ସନ୍ଧ୍ୟା ତାରା କିଏ? ଶୁକ୍ର। ସବୁଠୁ ଶୀତଳ ଗ୍ରହ ବରୁଣ। ପୃଥିବୀର ଜାଆଁଳା ଭଉଣୀ କିଏ? ଶୁକ୍ର। ବଳୟ ଗ୍ରହ କାହାକୁ କୁହାଯାଏ? ଶନି। ଲୋହିତ ଗ୍ରହ କାହାକୁ କୁହାଯାଏ? ମଙ୍ଗଳ। ବୃହତ୍ତମ ଗ୍ରହ କାହାକୁ କୁହାଯାଏ? ବୃହସ୍ପତି। କ୍ଷୁଦ୍ରତମ ଗ୍ରହ କାହାକୁ କୁହାଯାଏ? ବୁଧ। ପୃଥିବୀର ଉପଗ୍ରହ କିଏ? ଚନ୍ଦ୍ର। ଅଧିକ ଉପଗ୍ରହ ଥିବା ଗ୍ରହ କିଏ? ଶନି। ସୂର୍ଯ୍ୟର ନିକଟତମ ଗ୍ରହ ବୁଧ। ସୌରମଣ୍ଡଳରେ ଥିବା ସବୁଠାରୁ ବଡ଼ ଉପଗ୍ରହ କିଏ? ଗାନିମେଡ୍। ଅଧିକ ଉଜ୍ଜ୍ୱଳ ଗ୍ରହ କିଏ? ଶୁକ୍ର। ପୃଥିବୀର ଆବର୍ତ୍ତନ ସମୟ 1 ଦିନ। ପୃଥିବୀର ପରିକ୍ରମଣ ସମୟ 365 ଦିନ। ଏବେ ମୋତେ ସମସ୍ତେ କୁହ, ପ୍ଲୁଟୋ ଗ୍ରହକୁ କେଉଁ ମସିହାରୁ ବାଦ୍ ଦିଆଗଲା? କମେଣ୍ଟ ସେକ୍ସନରେ କମେଣ୍ଟ କର।